ବଳଭଦ୍ର ଟାଣି ଆଣିଲା ସାହିଜାତ। ଶ୍ରୀଜଗନ୍ନାଥଙ୍କ ପରମ୍ପରାରେ ନିଜକୁ ସାମିଲ କଲେ ସଫ୍ଟୱେର ଇଞ୍ଜିନିୟର। ପାରମ୍ପରିକ ବେଶ ଧରି କଳା ପ୍ରଦର୍ଶନ କରିବା ସହ ଅନ୍ୟମାନଙ୍କ ପାଇଁ ସାଜିଲେ ଉଦାହରଣ। ପିଲାଟି ଦିନରୁ ସାହିଜାତ ପ୍ରତି ଥିଲା ଅହେତୁକ ଆକର୍ଷଣ। ଏଥିପାଇଁ ହାଇଦ୍ରାବାଦରୁ ଦୌଡ଼ି ଆସିଛନ୍ତି ଭାନୁପ୍ରସାଦ ମହାପାତ୍ର। ହାଇଦ୍ରାବାଦରେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରନ୍ତି ଭାନୁପ୍ରସାଦ। ହେଲେ ପାରମ୍ପରିକ କଳା ତଥା ଶ୍ରୀଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ତାଙ୍କୁ ଟାଣି ଆଣିଛି ପୁରୀକୁ। ଯାତ୍ରାରେ ଗରୁଡ଼ ଭୂମିକାରେ ଅବତୀର୍ଣ୍ଣ ହୋଇ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଯାତ୍ରା ପ୍ରତି ଥିବା ତାଙ୍କର ଏହି ଆକର୍ଷଣ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ସାହିରେ ଦେଖିକି ଇନ୍ସପିରେସନ୍ ମିଳିଛି, ନହେଲେ ଆଉ କିଛି ନାହିଁ। ଛୋଟ ପିଲାବେଳୁ ପୁରା ଆମେ ଦେଖିଲୁ, ପ୍ରତି ବର୍ଷ ସକାଳେ ବାହାରନ୍ତି, ରାତିରେ ବାହାରନ୍ତି, ଅଲଗା ସାହିକୁ ଯାଉ, ଆମେ ବୁଲିବାକୁ ଦେଖିବାକୁ ଯାଉ, ଇଣ୍ଟରେଷ୍ଟ ବହୁତ ଲାଗେ। ତା'ର ଭଗବାନଙ୍କ ପ୍ରତି ଗୋଟେ, ଜଗନ୍ନାଥଙ୍କ ପ୍ରତି ବି ଗୋଟେ ଆଟାଚମେଣ୍ଟ, ସବୁ ପ୍ରକାର ଭଗବାନଙ୍କ ବିଷୟରେ ଜାଣିବା, ଡିଟେଲ୍ସ ରଖିବା, ସେହିସବୁ ଜିନିଷରୁ ହିଁ ମୋର ଏଇସବୁ ପ୍ଲାନ୍ ହେଲା। ଆଉ ଏବେ ଏଇଠି ବର୍ତ୍ତମାନ ଆମର ତଳ ଜେନେରେସନ୍ ପିଲାମାନେ ଯେଉଁ ଆସୁଛନ୍ତି, ଆମକୁ ଦେଖୁଛନ୍ତି, ଆମେ ପ୍ରିପାରେସନ୍ କରୁଛୁ, ସେମାନେ ବି ଆମଠୁ ଇନ୍ସପିରେସନ୍ ପାଇବା ଦ୍ୱାରା ପାଉଛନ୍ତି ମଧ୍ୟ। ଛୋଟ ପିଲା ବି ବନ୍ଧ ହେଉଛନ୍ତି, ବଡ଼ ଲୋକମାନେ ବି ଇନ୍ସପିରେସନ୍ ଦେଉଛନ୍ତି। ତା'ପରେ ଏବେ ବି ଗଭର୍ଣ୍ଣମେଣ୍ଟରୁ ବହୁତ ଏନକରେଜ୍ ମିଳୁଛି। ଯାହା ଭଲ ଲାଗିଲା ଯେ ଯେଉଁ କଳାଟା ଆମର ଆସ୍ତେ ଆସ୍ତେ ଲୋପ ପାଇଯିବ ବୋଲି ଆମେ ଆଶା କରୁଥିଲୁ, ଛୋଟ ପିଲାଠୁ ଆମେ ବଡ଼ ପିଲା ପର୍ଯ୍ୟନ୍ତ ଆମେ ଦେଖିଛୁ ଜାତ କେମିତି ହୁଏ। ଆମେ ଭାରି ଉତ୍ସାହିତ ଏଇ ସମୟ ଆସିଲା, ମାନେ ଆସିବା ତା'ର ମନବୃତ୍ତି ରହିବା ଦରକାର ଯେ ମୁଁ ବନ୍ଧେଇବି, ମୋ ମାନେ ସାଙ୍ଗମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ତ ଆମେ ତାଙ୍କୁ ବି ଉତ୍ସାହିତ କରୁ ନା ତୁ ଆସେ, ଆମେ ବନ୍ଧିବୁ, ଆମେ ତୋ ସାଙ୍ଗରେ ଅଛୁ, କିଛି ଅସୁବିଧା ନାହିଁ, ଆମ ସାହି ଲୋକ ଆମେ ସମସ୍ତେ ଏକାଠି ରହିବା। ଏଇ ଦ୍ୱାରା ଆମ ନିଜ ନିଜ ଭିତରେ ଗୋଟେ କୋପରେସନ୍ ସୃଷ୍ଟି ହେଉଛି, ଭାଇଚାରା ସୃଷ୍ଟି ହେଉଛି। ସାହିଜାତ ପାଇଁ ଦୁଲୁକୁଛି ଶ୍ରୀକ୍ଷେତ୍ର ଦାଣ୍ଡ। ରାମାୟଣର ପୌରାଣିକ କଥାବସ୍ତୁକୁ ନେଇ ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଉଥିବା ଏହି ପରମ୍ପରା ଶ୍ରୀଜଗନ୍ନାଥ ସଂସ୍କୃତି ଓ ନୀତି ସହିତ ଜଡ଼ିତ। ଭାଇଚାରାର ଯାତ୍ରା ଭାବେ ଏହାକୁ ସବୁ ସାହି ପକ୍ଷରୁ ଧୁମ୍ଧାମ୍ରେ ପାଳନ କରାଯାଉଥିବା ବେଳେ ବୁଧବାର ଦିନ ଦୋଳମଣ୍ଡପ ସାହି ପକ୍ଷରୁ କୁଣ୍ଢେଇ ବେଣ୍ଟ ସାହିକୁ ଗମନ କରିଥିଲା ପଟୁଆର। ରାବଣ, ହନୁମାନ, ସପ୍ତଶିରା, ପଞ୍ଚଶିରା, ନାଗା, ମେଢ, ବେଶଧାରୀ ଆଦି ବିଭିନ୍ନ ଚରିତ୍ରଗୁଡ଼ିକ ସାହି ପରିକ୍ରମା କରିଥିଲେ। ପରମ୍ପରା ଅନୁସାରେ ଲଙ୍କା ଦହନ ନୀତି ଅନୁଷ୍ଠିତ ହୋଇଥିବା ବେଳେ ସବୁ ସେବାୟତ ଓ ସମସ୍ତଙ୍କ ସହଯୋଗରେ ଏହି ମହାନ ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସ ରହିଥିବା ପ୍ରକାଶ କରିଛନ୍ତି ସାହି ମୁରବୀ। କିନ୍ତୁ ଏକୁ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବାୟତ ସାତ ସାହି ଆଖେଡ଼ା ସାତ ସାହି ଲୋକ ମିଶିକିରି ଏ ମହାପ୍ରଭୁଙ୍କ ଏଇ ଜିନିଷକୁ ବଞ୍ଚେଇ ରଖନ୍ତି, ଆଉ ଇତିପିକା ବହୁତ ସେବା କରନ୍ତି। ଏଗୁଡ଼ାକ ସବୁ ମହାପ୍ରଭୁଙ୍କ କାମରେ ଜଡ଼ିତ, ମହାପ୍ରଭୁଙ୍କର ଅଙ୍ଗୀକାର ଜିନିଷ ଏଗୁଡ଼ାକ। ଆଜି ମହାପ୍ରଭୁ ଅନେଇକିରି ବହିଥାବେ, ହନୁମାନ ଯିବ, ନୌକା ପଡ଼ିବ, ରାବଣ ଥିବ, ଏମିତି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ସମ୍ପୃକ୍ତ ଜିନିଷ। ଭାଇଚାରାର ଯାତ୍ରା ଏକୁ କୁହାଯାଏ। ଅଲଗା ସାହିର ଜାତ ଆମ ସାହିକି ଆସିବ, ଆମ ସାହିର ଜାତ ଅଲଗା ସାହିକି ଯିବ, ଆଉ ଏଇଟା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଯେମିତିକି ରାବଣ, ରାମ, ହନୁମାନ, ସୁଗ୍ରୀବ, ନରସିଂହ, କାଳୀ, ଏ ସମସ୍ତେ ଏହା ଦେହରେ ଜଡ଼ିତ। ତାକୁ ଯାହାକୁ ମିଶିଲେ ଟୋଟାଲ ଯାତ୍ରା କୁହାଯାଏ। ଆଉ ଯେଉଁ ଯାତ୍ରା ଆପଣ ଦେଖୁଥିବେ ସବୁ ଜାଗାରେ ଯାତ୍ରା ହେଉଛି, କିନ୍ତୁ ପୁରୀରେ ସାହି ଯାତ୍ରା ଗୋଟେ ସ୍ୱତନ୍ତ୍ର ଅଲଗା, ଆଉ ଜଗନ୍ନାଥ ମନ୍ଦିର ଜଗନ୍ନାଥ ସଂସ୍କୃତି ସହିତ ବହୁତ ଭାବରେ ବଡ଼ ଭଲ ଭାବରେ ଜଡ଼ିତ। ଶ୍ରୀକ୍ଷେତ୍ରର ଅନନ୍ୟ ସଂସ୍କୃତି ଓ ପରମ୍ପରାରେ ସାହିଜାତ ପ୍ରମୁଖ ସ୍ଥାନ ବହନ କରୁଥିବା ବେଳେ ଏଥିରେ ସାମିଲ ହେଲେ ଜଗନ୍ନାଥ କୃପା ମିଳିଥାଏ ବୋଲି ବିଶ୍ୱାସ ହୋଇଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ।